ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ଅଛି ଆଉ ସେଇଟା ହେଉଛି ବାଇଗଣ ଖଜୁରୀ ଖଟା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କିଛି ତେନ୍ତୁଳି ଆମେ ଭିଜେଇ ନେବା। ସେଥିରେ ଦବା କିଛି ହଳଦୀ ଆଉ ଅଳ୍ପ ଲୁଣ। କିଛି ଖଜୁରୀ ମଧ୍ୟ ଭିଜେଇ ନେବା। ବାଇଗଣକୁ ପ୍ରଥମେ ଧୋଇ କାଟି ନେବା। ମୋର ବଡ଼ ବାଇଗଣ ଅଛି, ଆପଣ ଚାହିଁଲେ ଛୋଟ ଛୋଟ ବାଇଗଣ ବି କରିପାରିବେ। ଯେପରି ଆପଣଙ୍କୁ ପସନ୍ଦ ଆପଣ କାଟିପାରିବେ। ଗୋଟା ବାଇଗଣ ବି ବହୁତ ଟେଷ୍ଟି ହୁଏ। ଛୋଟ ଛୋଟ କାଟିଦେଲେ ଟିକେ ଶୀଘ୍ର ପ୍ରସ୍ତୁତ ହେଇଯାଏ। ବେଶୀ ପତଳା କାଟିବେନି, ନହେଲେ ବାଇଗଣ ମିଶିଯିବ। ଅଳ୍ପ ହଳଦୀ ଦେବା, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇ ଭଲରେ ଗୋଳାଇ ଦେବା। ପ୍ୟାନରେ 2 ଚାମଚ ତେଲ ନେଇ ଭାଜି ନେବା ବାଇଗଣ। ବାସ୍ ମଧ୍ୟମ ଆଞ୍ଚରେ 2-3 ମିନିଟ୍ ପାଇଁ ଢାଙ୍କି ନେବା। ଗୋଟେ ପଟ ତ ହେଇଗଲାଣି, ଆର ପଟ ଓଲଟେଇ ପୁଣି ଆମେ 2-3 ମିନିଟ୍ ପାଇଁ ଢାଙ୍କି ନେବା। ବହୁତ ଜଲ୍ଦି ପ୍ରସ୍ତୁତ ହୁଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଭାତରେ, ରୁଟିରେ, କୋଉଥିରେ ବି ଆପଣ ଖାଇପାରିବେ। ବାଇଗଣ ଗୁଡ଼ିକ ଭଲରେ ଭାଜି ହେଇଗଲାଣି। ଏବେ ତାକୁ ସାଇଡ୍ କରି ନେବା 1 ଚାମଚ ତେଲ, କିଛି ଦବା ଫୁଟଣ ଆଉ କିଛି ପାନମଧୁରୀ ଦେଇ ଭଲସେ ବଘାରି ନେବା। ଏବେ ନେବା ଗୋଟେ କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇ ଭଲସେ ବଘାରି ନେବା ଆଉ ବାଇଗଣ ସହିତ ମିଶାଇ ଦେବା। ଏବେ ନେବା କିଛି ଗୁଡ଼, ତାକୁ ଭଲସେ ମେଲ୍ଟ କରିନେବା। ତାପରେ ଉପରେ ଦେବା ଖଜୁରୀ ଆଉ ତେନ୍ତୁଳି ରସ। ଆପଣଙ୍କର ମିଠା କେତେ ଦରକାର ସେଇ ଅନୁସାରେ ଗୁଡ଼ ଦେବେ। ମୁଁ ଏଠାରେ 2 ଚାମଚ ଦେଇଛି। ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟାଇ ନେବା। ନିଅନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଖଟା ମିଠା ବାଇଗଣ ଖଟା। ଶେଷରେ କିଛି ଭଜା ଜିରା ଗୁଣ୍ଡ ଓ ଧନିଆ ପତ୍ର ସହ ଖୁସି ଖୁସି ମନରେ ପରସି ଦିଅନ୍ତୁ।